ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରନ୍ ବା ଚିଙ୍ଗୁଡ଼ିର ଗୋଟେ ନୂଆ ରେସିପିଟେ ନେଇକି ଆସିଛି, ଯେଉଁଥିପାଇଁ କି ମୁଁ ଟାଇଗର ପ୍ରନ୍ ନେଇଛି 600 ଗ୍ରାମ। ତାକୁ ଭଲ ଭାବରେ ସଫା କରିକି ମୁଁ ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇ ମ୍ୟାରିନେଟ୍ କରି କିଛି ସମୟ ରଖିଦେଉଛି। ତାପରେ ମୁଁ ଆଉ ଗୋଟେ ପାତ୍ରରେ ଏଠି ନେଇଛି ଆମ ପୋସ୍ତ 2 ଚାମଚ ନେଇଛି। ତାପରେ ସେଥିରେ 1 ଚାମଚ ଜିରା ଦେଇକି ତାକୁ ଟିକେ ଉଷୁମ ପାଣିରେ ମୁଁ କିଛି ସମୟ ଭେଦେଇ ଦେଉଛି। ତାପରେ ସେଥିରେ ହାଫ୍ ଚାମଚ ମୁଁ କଳା ସୋରିଷ ନେଇଛି, ତାକୁ ମୁଁ ଭେଦେଇକି ରଖିଦେଲି। ଏବେ ମୁଁ ଆଉ ଗୋଟେ ପ୍ୟାନ୍ରେ ତେଲ ଗରମ କଲି ଆଉ ତେଲ ତାତିଲା ପରେ ମୁଁ ପ୍ରନ୍କୁ ସବୁ ଭାଜି ନେଇଯାଉଛି। ମୁଁ ପ୍ରନ୍କୁ ଦୁଇଟା ଗ୍ୟାସ୍ରେ ଭାଜିଛି, କାରଣ ଏକାଥରେ ଭାଜିଲେ ହୁଏତ ଭାଙ୍ଗି ଯିବାର ଚାନ୍ସ ଥାଏ। ସେଥିପାଇଁ ମୁଁ ଆକୁ ଦୁଇଟା ଗ୍ୟାସ୍ରେ ଭାଜି ନେଇଯାଉଛି। ଦେଖନ୍ତୁ, ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତାପରେ ମୁଁ ତାକୁ କାଢ଼ି ଦେଉଛି। ଏଠି ମୁଁ ଆଳୁ ଦୁଇଟା ନେଇଛି, ତାକୁ ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଆଉ ସେମ୍ ପ୍ୟାନ୍ରେ ମୁଁ ଆଳୁକୁ ମଧ୍ୟ ଫ୍ରାଏ କରି ନେଇଯାଉଛି। ଆଉ ସେଇ ସେମ୍ ପ୍ୟାନ୍ରେ ମୁଁ ଆଳୁ ତେଲ ଦେଇକି ତେଜପତ୍ର ଆଉ ପୁରା ଛୋଟ କଟା ପିଆଜ ପକାଇ ଭାଜି ନେଇଯାଉଛି। ଆଉ ପିଆଜ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ବେଳକୁ ସେଥିରେ ଅଦା ରସୁଣର ବଟାକୁ 2 ଚାମଚ ପକାଇଛି। ତାକୁ ବି ମୁଁ କିଛି ସମୟ କଷି ନେଇଯାଉଛି। ତା'ର କଞ୍ଚା ବାସ୍ନା ଦୂର ହେବା ପରେ ମୁଁ ସେଥିରେ ହଳଦୀ ଗୁଣ୍ଡ 1 ସ୍ପୁନ୍ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ 1 ସ୍ପୁନ୍ ପକାଇ କଷି ନେଇଯାଉଛି। ଏବେ ମୁଁ 1 କପ୍ ଟମାଟୋ ପ୍ୟୁରି ଦେଇଦେଉଛି ଆଉ ସେଥିରେ ଲୁଣ ମଧ୍ୟ ସ୍ୱାଦ ଅନୁସାରେ ଦେଇ ତାକୁ କଷି ନେଇଯାଉଛି। ଏବେ ମୁଁ ସେ ଯେଉଁ ପୋସ୍ତ, ଜିରା ଆଉ ସୋରିଷର ବଟାଟା ଦେଇଦେଉଛି, ତାକୁ ମଧ୍ୟ କଷି ନେଇଯାଉଛି। ଏବେ ଆଗରୁ ଭାଜିଥିବା ପ୍ରନ୍ ଆଉ ଆଳୁକୁ ସେଇ ମସଲାରେ ମିଶାଇ ଦେଉଛି ଭଲ ଭାବରେ। ଏବେ ମସଲାରେ ମିଶିଲା ପରେ ମୁଁ ଗରମ ପାଣି ଦେଉଛି। ଆପଣ ଯେତିକି ଝୋଳ ରଖିବେ, ସେଇ ଅନୁସାରେ ପାଣି ଦେବେ। ତାପରେ ମୁଁ ଏଠି ଫୁଟି ଯାଇଛି, ମୋର ଆଳୁ ମଧ୍ୟ ସିଝି ଯାଇଛି। ଏବେ ଧନିଆ ପତ୍ର ଦେଇକି ପ୍ରସ୍ତୁତ ହେଇଗଲା ଆମର ଚିଙ୍ଗୁଡ଼ି ମସଲା ତରକାରୀ। ଏବେ ଆପଣ ଦେଖନ୍ତୁ, କେତେ ବଢ଼ିଆ ତା'ର ଟେକ୍ସଚର୍ ଆସିଛି ଝୋଳର। ଆଉ ଆପଣଙ୍କୁ ଭାତ, ରୁଟି, ପିଠା, ଯାହା ବି ସହିତ ଗରମ ଗରମ ଖାଇପାରିବେ। ଧନ୍ୟବାଦ, thank you.